ସତରେ ମୁଁ ମୋ ଯାହା କର୍ଣ୍ଣରେ ଶୁଣିଥିଲି ଆଜି ମୋ ସହ ଚକ୍ଷୁରେ ଦେଖୁଅଛି। ଏ ପ୍ରାକୃତିକ ରାଣୀର ସୌନ୍ଦର୍ଯ୍ୟ କି ସୁନ୍ଦର ଦେଖାଯାଉଅଛି। ଏ ପାହାଡ଼ ପର୍ବତ, ଏ ନଦୀ ନାଳ, ସତରେ ମୋତେ ଇଚ୍ଛା ଅଛି ଏ ପ୍ରାକୃତିକ ରାଣୀର ସୌନ୍ଦର୍ଯ୍ୟକୁ ଗୋଟିଏ କବି ସାଜି ବର୍ଣ୍ଣନା କରିବା ପାଇଁ। ପୁଣି ଇଚ୍ଛା ଅଛି ଏଠି ଗୋଟିଏ ପ୍ରେମର ମନ୍ଦିର ତୋଡ଼ି ସେଇ ମନ୍ଦିରର ପୂଜକ ସାଜି ସାରା ଜୀବନ ରହିଯିବ। ସତରେ ବାମେଶ୍ୱର ସନ ଧରି ସେ ରାଜା ନନ୍ଦନ ପାଦକୁ ପକାଇ ଧୀରେ କରନ୍ତି ସନ୍ଧାନ। ବାମେଶ୍ୱର ସନ ଧରି ସେ ରାଜା ନନ୍ଦନ ପାଦକୁ ପକାଇ ଧୀରେ କରନ୍ତି ସନ୍ଧାନ। ବନଲତା ଗହଲେ ଆବରନ୍ତି ନିରଜଳ କୁଳେ। नाना रंग पुष्प देखी हुअंती मोहिता संगीतारे मन भी मोहिता। नाना रंग पुष्प देखी हुअंती मोहिता कलाकंठ संगीतारे मन भी मोहिता। के बनी पारिब ता कहानी। प्रचंड दमन रश्मि ग्रीष्म काला समुद्र अंगु बहे झाला। प्रचंड दमन रश्मि ग्रीष्म काला पथ समुद्र अंगु बहे झाला। जल खोज होइना खुशाली। বনস্থ ভ্রমণ করি করি চালি আসিলি মু অনেক অরণ্য ভিতর। জানি পারুনি মু বর্তমান কেউ স্থাନରେ অছি বলি। চারিআড়ে দেখিলে জঙ্গল হি জঙ্গল। দূর দূরান্তর দেখিବାକୁ পাଉନାହିଁ ମୁହିଁ କୌଣସି ମଣିଷର ସନ୍ଧାନ। ଏପଟେ ପ୍ରଚଣ୍ଡ ଭୀଷଣ ଖରା। ଏଇ ଖରାରେ ଚାଲୁ ଚାଲୁ ଦେହ ମୋର ହରିକାନ୍ତ ଲାଗିଯାଇଅଛି। ମସ୍ତକ ମୋର ଘୁରି ଯାଉଅଛି ବାତ ଚକ୍ର ପରି। ଚକ୍ଷୁ ମୋର ଦେଖାଯାଉଅଛି ଚତୁଃପାର୍ଶ୍ୱ ଅନ୍ଧକାର ଅନ୍ଧକାର। এই କ୍ଷଣ ଯଦି ମୁଁ ପାଣି ମୁନ୍ଦାଏ ନ ପାଇବି ତାହେଲେ ଆଦିତ୍ୟ ଆଦିତ୍ୟ ପ୍ରାଣ ନିଶ୍ଚୟ ହାରିଦେବ। ସତରେ ହେଲେ ମୁଁ କ'ଣ କରିବି? এই ভ্রমণ নিমন্তে হজিଯାଏ ମୁଁ ଚାଲି ଆସିଲି ଅନେକ ଦୂର। ଜୀବନରେ ମୁଁ ଜାଣିନଥିଲି ଭୋକ କ'ଣ ଶୋଷ କ'ଣ। ବର୍ତ୍ତମାନ ମୁଁ କ'ଣ କରିବି କିଛି ବୁଝିପାରୁନି। ନା ମୋତେ ଚିତ୍କାର କରି ଡାକିବାକୁ ପଡ଼ିବ। ଯଦି ମୁଁ ଚେଷ୍ଟା ନ କରିବି ତାହେଲେ ମୁଁ ସତରେ ମରିଯିବି। এই ଜଙ୍ଗଲ କାଳେ କେଉଁ ସ୍ତ୍ରୀ ଲୋକ ମାଉସୀ ବା ମଉସା କାଠ ହାଡ଼ିବା ପାଇଁ ବି ଆସିଥାଇପାରନ୍ତି। ହଁ ହଁ ମୁଁ ବିଳମ୍ବ ନ କରି ଅତି ଶୀଘ୍ର ଚିତ୍କାର କରିବାକୁ ପଡ଼ିବ ମୋତେ। ହଁ ନା କିଏ କୋଉଠି ଅଛ? ଏ ମଉସା ମାଉସୀ, ଏଇ ଖରାରେ ବୁଲୁ ବୁଲୁ